ସମ୍ଭାବ୍ୟ ବାତ୍ୟା ଜବାଦର ସ୍ପଷ୍ଟ ଚିତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। ପାଣିପାଗ ବିଭାଗ ପକ୍ଷରୁ ଯାହା ଜଣାପଡ଼ୁଛି, ଆଜି ସନ୍ଧ୍ୟା ସୁଦ୍ଧା ବାତ୍ୟାର ଗତିବିଧି ସ୍ପଷ୍ଟ ହୋଇପାରେ। ଜବାଦର ମୁକାବିଲା ଲାଗି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ଆଗୁଆ ପଦକ୍ଷେପ ଗ୍ରହଣ କରାଯାଇଛି। ଆସନ୍ତା ତିନି ଦିନ ଲାଗି କର୍ମଚାରୀମାନଙ୍କ ଛୁଟି ବାତିଲ କରିଛନ୍ତି ଜିଲ୍ଲାପାଳ। ବାତ୍ୟା ଆଶ୍ରୟସ୍ଥଳ ପ୍ରସ୍ତୁତ କରି ରଖାଯାଇଛି। ଆଶ୍ରୟସ୍ଥଳରେ ପ୍ରଥମେ ଗର୍ଭବତୀମାନଙ୍କୁ ରଖିବା ପାଇଁ ଅଗ୍ରାଧିକାର ଦିଆଯିବ। ବାତ୍ୟା ଜବାଦର କିଭଳି ସଫଳ ମୁକାବିଲା କରାଯିବ ସେଥିପାଇଁ ପ୍ରସ୍ତୁତି ନିର୍ଣ୍ଣୟ କରିଛନ୍ତି ଜିଲ୍ଲା ପ୍ରଶାସନ। ବାତ୍ୟାର ଚୂଡ଼ାନ୍ତ ପ୍ରସ୍ତୁତି, ଆଗୁଆ ପଦକ୍ଷେପ, ପ୍ରଭାବିତ ହେବାକୁ ଥିବା ଜିଲ୍ଲା ଅଞ୍ଚଳରେ ଥଇଥାନ ସମ୍ପର୍କରେ ସବିଶେଷ ଯତ୍ନବାନ ଥିବା କହିଛନ୍ତି ଜିଲ୍ଲାପାଳ।